ଆଉ ଦେଇକି ପାଞ୍ଚଟା ଆଣେ ଆସିବ ବୁଝିପାରିଲ ମୂର୍ଖ ଏତେ ପାଠ ପଢ଼ନା ଜାଣିବୁ ଏତେ ପାଠ ପଢ଼ି କିଛି ସୁଧୁରି କଳା ବଡ଼ି ସେ ପାଠ ପଢ଼େଇବୁ ଏଟା କଳା ବଡ଼ି ନା କଣ ଗୋଟେ ପଶିଯାଇଛି ଭିତରେ ଏଟା ଗଡ଼ିଷ୍ଠ ନା କଣ ବଡ଼ ଗଡ଼ିଷ୍ଠ ହେଇଯାଇଛି ମାଛ ବି ଛାଡ଼ିଲେ ପଳେଇବ ପମ୍ପ ସେଟ୍ ଭଳିଆ ବହୁଛି ପାଣି ଥାଳି ଦେଖନ୍ତୁ ମୋ ଗାମୁଛା ଦେଖନ୍ତୁ ମାଛ ପଳେଇଲେ ମାଛ ଦାଣ୍ଡି ବାଟେ ଗଳିକି ପଳେଇଲେ ଏଟା ଚିରୁ ନାଳ ଟିକେ ନାଳ ଚିରିଦେଇଛ ସେ ଗଡ଼ିଶ ଅଛନ୍ତି ଗଡ଼ିଶ ଚୁନା ହାତଟା ସବୁ ପଳଉଛନ୍ତି ଚୁନା ହାତ ପଳୁଛନ୍ତି ତୁ ମାର କ'ଣ ମାରିବୁ ପାଣିଟା ମାନୁ ମାଛ ନାହାନ୍ତି ଖାଲି ଗେଣ୍ଡା ମେଞ୍ଚେ ମେଞ୍ଚେ ଅଛନ୍ତି ଏଠି ଭିତରେ କରାଣ୍ଡି ବା ମାଛଟା କ'ଣ ହଉଛନ୍ତି କୁଲକୁଲ ହଉଛନ୍ତି କନ କନ ହଉଛନ୍ତି ଆଉ ମାଛ ସବୁ କନ କନ ହଉଛନ୍ତି ସେ ଜୁକଟା ଫିଙ୍ଗ ଫିଙ୍ଗ ଏବେ ଥାଳିରେ ଅଛି ଜୁକଟା ଗୋଟେ ନାଗି ହେଇଛି ଦେଖନ୍ତୁ ଜୁକକୁ ମାରିଛି କାଦୁଅ ଭିତରେ ପୁତିକି ଜୁକ ସ୍କୁଲ ଯାଉଛି ସର୍ଟକଟ ବାଟ ଦେଇକି ରାସ୍ତା ଏପଟ ସାଇଡରେ ଯାଉଛି ପିଲା ପଡ଼ିଆ ବାଟ ଦେଇକି ମାଛ ଫାଙ୍କା ଦେଇଛନ୍ତି ପାଣିଟା ଢାଳି ଦେ ପାଣିଟା ଢାଳି ଦେ ସେ ମରିବେନି ପାଣିଟା ଢାଳି ଦେ ନହେଲେ ସବୁ ପଳେଇବ ଡେଇଁ ବଡ଼ ଆଳୁଟା ଆଣିଥିଲି ନା କୋଉଠିରେ ଦେଇ ପାଣି ଢାଳିଛନ୍ତି ସେ ଜଇଟା ମୁହଁର ଦେଇ ଢାଳି ଦେ ଗଛଟା ମରା ହେଲା ଦୁଇଟା ଖଣ୍ଡା ତୁ ସେଇ ଦିଟା ଧରି କାଦୁଅରେ ଚାଲେ ଚାଲିପାରୁନୁ ନା କାଦୁଅର ସେଇ ଦିଟା ଧରିକି ଚାଲେ ଗାମିଛା ପିନ୍ଧିକି ଆଇଛୁ କଥା ମାନ ନଉ ସେଗୁলো ଆସି ତ ଗାମିଛା ଟାଣି ନେଇଯିବ ନା ଉପରୁ ପଳଉନା